ଦୈନିକ ଓଡ଼ିଶା ଖବରକାଗଜର କ୍ରାନ୍ତିଧାରାର କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ଅରୁଣ କୁମାର ରାଉତ ବ୍ରେନ୍ଷ୍ଟୋକ୍ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ମେଡିକାଲରେ ପ୍ରଥମେ ଅସ୍ତ୍ରୋପଚାର କରାଯାଇଥିଲା। ସାତ ଦିନ ପରେ କୌଣସି ସ୍ୱାସ୍ଥ୍ୟର ଉନ୍ନତି ନ ହେବାରୁ ଚିକିତ୍ସାରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ କଟକରେ ଆଡମିଟ୍ କରାଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଉତ୍ତମ ଚିକିତ୍ସା ପାଇଁ ମୋଟ 7 ଲକ୍ଷ ଟଙ୍କା କହିଥିଲେ। ସୁନା ରୂପା ଜମି ଜମା ବିକି ଧାର କରଜ କରି ପରିବାରଙ୍କ ତରଫରୁ ବିଭିନ୍ନ କିସ୍ତିରେ ପୈଠ କରାଯାଇଥିଲା। ଟଙ୍କା ଡିପୋଜିଟ୍ ପରେ ଅରୁଣ ମୁଣ୍ଡରେ ଅସ୍ତ୍ରୋପଚାର କରାଯାଇଥିଲା। ଅରୁଣଙ୍କ ଜୀବନକୁ ବଞ୍ଚାଇବା ପାଇଁ ଆଉଥରେ ଅସ୍ତ୍ରୋପଚାର ପାଇଁ ଏବେ 2 ଲକ୍ଷ ଦରକାର ପଡ଼ୁଥିବା ବେଳେ ଆଜି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି କର୍ମୀ କମଳାକାନ୍ତ ଶର୍ମା ସବୁ ମେଡିକାଲ କାଗଜପତ୍ର ଦେଖାଇବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଅରୁଣଙ୍କ ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ତରଫରୁ ଅରୁଣ ରାଉତଙ୍କୁ 20,000 ଟଙ୍କା ଦିଆଗଲା। ସହାୟତା ହାତ ବଢ଼ାଇଲେ ଜିଲ୍ଲାପାଳ ସମର୍ଥ ବର୍ମା। ଏହିଭଳି କାର୍ଯ୍ୟ ପାଇଁ ଜିଲ୍ଲାପାଳ ଗରିବଙ୍କ ବାପା ମା ବୋଲି ସାରା କେନ୍ଦ୍ରାପଡ଼ାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କ ପରିଚୟ ଦେବେ? କମଳାକାନ୍ତ ଶର୍ମା, ସମାଜସେବୀ। ଅରୁଣ କୁମାର ରାଉତ ଯିଏକି କ୍ରାନ୍ତିଧାରା ସାମ୍ବାଦିକ, ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତାଙ୍କର ବର୍ତ୍ତମାନ ବହୁତ ଅସୁବିଧା ଥିଲା। ଆମେ ଆସିକି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ। ଆଜି ମିଳିଲା ପରେ ସେ ଆଜି ତାଙ୍କ ରେଡ଼୍କ୍ରସ୍ ତରଫରୁ 3 ଦିନ ରେଡ଼୍କ୍ରସ୍ ତରଫରୁ 20,000 ଟଙ୍କା ସାଂସନ କଲେ। କାହାକୁ ଧନ୍ୟବାଦ ଦେବେ? ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନ ସମର୍ଥକଙ୍କୁ, ଯିଏକି ବହୁତ ସହାୟତା ହାତ ବଢ଼ାଇଥାନ୍ତି। ଧନ୍ୟବାଦ ଏବଂ ଆହୁରି ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ, ଆପଣଙ୍କ ଗଣମାଧ୍ୟମ ଜଣଙ୍କୁ ଧନ୍ୟବାଦ ଜଣାଉଛି ଆପଣମାନେ ସହାୟତା ହାତ ବଢ଼ାଇଥିବାରୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।